ଆଜି ମଧ୍ୟ ପୁରୀରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ଧାଡ଼ିରେ ଅନେକ ସମୟ ଧରି ଅପେକ୍ଷା କରିବା ପରେ ଅଚେତ ହୋଇପଡ଼ିଥିଲେ ଜଣେ ଶ୍ରଦ୍ଧାଳୁ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। ବୋଲେ ସବୁ ଜାଣନ୍ତେ ଆମକୁ ଯେ ଯୁଆଡ଼େ ବାଟେ ଜାଣନ୍ତେ ପଳାନ୍ତେ। ଆପଣଙ୍କ ବୟସ ବୟସ ଆମକୁ ତ ହଇରାଣ କରୁଛନ୍ତି ଆଉ କ'ଣ କରୁଛନ୍ତି। କାର୍ତ୍ତିକ ମାସ ମହାଧାର୍ମିକ କାର୍ତ୍ତିକ ମାସରେ କିଭଳି ମାନେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ନେଇ ବାରମ୍ବାର ବୈଠକ ହୋଇଥିଲା ଏବଂ ବୈଠକରେ ନିଷ୍କର୍ଷ ମଧ୍ୟ ବାହାରିଥିଲା। କେବଳ ଯେ ସ୍ମୃତିଲଗ୍ନ କାର୍ତ୍ତିକ ମାସ ନୁହଁ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏବେ କିନ୍ତୁ ଲଗାତାର ଭାବେ କିଛି ମାସ ପରିଲକ୍ଷିତ ହେଉଛି ଯମ ଯନ୍ତ୍ରଣା ଭକ୍ତମାନେ ଭୋଗୁଛନ୍ତି। ଗୋଟିଏ ପଟେ ଲମ୍ବା ବ୍ୟାରିକେଟ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ପ୍ରାୟ ମରଚିକଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟ୍ରେ ଗହଳି ଦେଖାଯାଉଛି ଏବଂ ଅନ୍ୟପଟେ ମଧ୍ୟ ଗହଳି ଭିତରେ ସେ ବ୍ୟାରିକେଟ୍ ଭିତରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଚେତ ହୋଇଯାଉଛନ୍ତି। ଆଜି ଯାହାର ଉଦାହରଣ ଆମେ ଦେଖିବାକୁ ପାଇଲୁ, ଜଣେ ବୟସ୍କ ବୃଦ୍ଧ ହେଉ ଜଣେ ଗଞ୍ଜାମରୁ ନାବାଳିକା ମଧ୍ୟ ଅଚେତ ହୋଇଗଲେ, ତାଙ୍କୁ ଟେକି ଟେକି ଆମ୍ବୁଲାନ୍ସ ଯୋଗେ ନିଆଗଲା। ଏବଂ ପୁରା ଦୃଶ୍ୟ ଦେଖିବାକୁ ଯେ ଇଏ ହେଉଛି ଦେଖନ୍ତୁ ଶ୍ରୀମନ୍ଦିର ପତିତ ଭବନର ଦୃଶ୍ୟ, ପତିତ ଭବନ ସମ୍ମୁଖ ବ୍ୟାରିକେଟ୍ର ଦୃଶ୍ୟ। ଏଠି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି ଏ ଗହଳିରେ, କାରଣ ଲମ୍ବା ଲାଇନ୍ରେ କେତେ ସମୟ ହେବା ସେମାନେ ଠିଆ ହେବେ, ଦେହ ହାତ ଅସୁସ୍ଥ ହୋଇଯାଇଛି। ଆମେ ଆଲୋଚନା କରିବା, କଷ୍ଟ ହେଉଛି ବହୁତ ହୁଏ ସେପଟେ ଠିଆ ହେବାକୁ, ଏଇଠି ଦେଖି ମନ ବୁଝାଉଛନ୍ତି କଷ୍ଟ ହଉଛି ସେଇଥିପାଇଁ ପଳେଇବୁ ଆଉ କଣ କରିବି। ଚାରିଦ୍ୱାର ଖୋଲା ଯାଆନ୍ତା ବହୁତ ଭଲ ହୁଅନ୍ତା, ସବୁଆଡୁ ଲୋକ ଯାଆନ୍ତେ। ଦୃଶ୍ୟ ଦେଖିବାକୁ ଚାହିଁବି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଶ୍ରୀମନ୍ଦିର ଭିତରେ, କିନ୍ତୁ ଏଇଠୁ ପତିତ ଭବନକୁ ସ୍ମୃତିଲଗ୍ନ ମନ ବୁଝାଉଛନ୍ତି। ଆଖିରେ ଲୁହ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅଲଗା, ପତିତ ଭବନକୁ ଦର୍ଶନ କଲେ ମଧ୍ୟ ସମ ପରିମାଣର ଫଳ ମିଳେ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ବଞ୍ଚିତ ହୋଇଗଲେ ଦର୍ଶନରୁ। ମୋ ବାବା ଅଛନ୍ତି, ମୋ ପାଖରେ ଅଛନ୍ତି, ନାହିଁ ଅସୁବିଧା କିଛି ନାହିଁ, ମୋ ବାବା ମନା କରୁଛନ୍ତି। କଷ୍ଟ ହେଉଥିବ ଭିତରକୁ ଯାଇ ଦେଖି ସେ ତାଙ୍କ ପାଖକୁ ଯାଇଥିଲେ ହେଇଥାନ୍ତା, ତାଙ୍କ ପିଲେ ତ ତାଙ୍କ ଗହଳିରେ ଯାଇପାରୁନି, ତା ଝିଅ ମୁଁ ପ୍ରତିକ୍ରିୟା ମଧ୍ୟ ଆଉ ନବା। ମାଉସୀ ଏଇ ଗହଳିରେ ଆପଣ ଯାଇପାରିବେ, ଗହଳିରେ ଯାଇପାରିବେ? ମତେ ଡର ମାନୁଛି, ମୁଁ ନିଜେ ଚାଲି ପାରୁନି କେମିତି ଗହଳି ଭିତରେ ବାପ, ମତେ ଟିକେ କୋଉଠି ଯାଇ ସୁବିଧା ବାଟ ଅଛି ଟିକେ ନେଇକି ଦେଖେଇ ଦେନି, ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣଙ୍କ ପାଇଁ ନାହିଁ, କିଛି ବ୍ୟବସ୍ଥା ନାହିଁ, ଆପଣ ଗହଳିରେ ଲମ୍ବା ଲାଇନ୍ରେ ଆସୁନାହାନ୍ତି? ପାରିବି ନାହିଁ, ଠିଆ ହେଇପାରିବି ନାହିଁ। ଯଦି ଚାରିଦ୍ୱାର ଖୋଲା ଯାଆନ୍ତା, ଚାରିଦ୍ୱାର ନହେଲେ ଦୁଇ ଦ୍ୱାର ତ ଆଟଲିଷ୍ଟ ଖୋଲିବା କଥା, ଅସୁବିଧା ହଉଛି ନିହାତି ଅସୁବିଧା ହଉଛି। ଏ ଚିତ୍ର ଖୁବ୍ ଦୁଃଖ ଦଉଛି ଆଉ ଖୁବ୍ ବ୍ୟଥିତ କରୁଛି ବୋଲି କହିପାରିବା। ସରକାର ଯଦି ଏ ଚିତ୍ର ଦେଖିପାରୁନାହାନ୍ତି, ଆମେ ପୁଣି ଥରେ ସରକାରଙ୍କୁ ଆଖି ଖୋଲା କରିକି ଏ ଚିତ୍ର ଭଲ ଭାବରେ ଦେଖିବା ପାଇଁ କହିବୁ, ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ନେହୁରା ହେଉଛନ୍ତି ବୟସ୍କ ମହିଳା ଯେଉଁ ଆସିଛନ୍ତି, ଭକ୍ତ ଆସିଛନ୍ତି, ଯେ କେଉଁ ବାଟେ ଟିକେ ଯାଇ ଜଗା ଦର୍ଶନ କରାଯାଇପାରିବ, କାରଣ ଏତେ ଭିଡ଼। ଏ ଭିଡ଼ ଭିତରେ ତାଙ୍କ ଶରୀର ତାଙ୍କୁ ଅନୁମତି ଦେଉନାହିଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ସେମାନେ କାହିଁକି ବଞ୍ଚିତ ହେବେ ଯଦି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରିଦ୍ୱାର ଅଛି, ଗୋଟିଏ ଦ୍ୱାର ଆଗରେ ଏତେ ଭିଡ଼, କାହିଁକି ସେମାନେ କାହିଁକି ଅକଥନୀୟ ଏମିତି ନିର୍ଯାତନା ବା ଯନ୍ତ୍ରଣା ଭୋଗିବେ ସେମାନେ? ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।